जय जगन्नाथ। दर्शक बंधु आउ एक भयर एपिसोड को आपण मानक स्वागत। संपूर्ण कहानी टी जाणिया पूर्व जदि आपण आम चैनल नुआ अछंती एवं ए जाए आपण आम चैनल को सब्सक्राइब करना तेबे एबे ही आम चैनल को सब्सक्राइब करनियंतु जहाँ फल भविष्य में एमती नुआ नुआ इंटरेस्टिंग वीडियो नोटिफिकेशन आपण सर्वप्रथम पाइपारे। आपण भी जदि एपरी किसी इंटरेस्टिंग स्टोरी थाए तेबे आपण आम सह शेयर मध्ये करि परिबे। आम इंस्टाग्राम आईडी लिंक वीडियो डिस्क्रिप्शन बॉक्स रे अछि। तेबे चालंतु समय को आउ बेसी नष्ट करिबानी आरंभ करिबा आज रही भयर एपिसोड टी। बरजात्री राति 10टा बेले को राघव पुराड़ को जाऊ थाए। राति सेतल को काफी अनेक हो सारी थाए। बरजात्री बाहर बहुत विलंब हो सारी थाए। सबू बरजात्री गाड़ी आगो को जा सारी था केवल बर गाड़ी पछरे रही जाए थाए। सेतेबेले गाड़ी रे बसी था गोटे लोक ड्राइवर को कहे गाड़ी को हाईवे रे न नहीं पछरे गोटे सर्टकट रास्ता पड़ से पाखे गले आमको 5 किलोमीटर रास्ता कम पड़ आदि आम हाईवे जावा सेठी पहुँचवर आमको आहरी विलंब हो तेणु आम ये जावाटा ही उचित हे। यही कथा शुणा पर कार ड्राइवर गाड़ी को पछक बोलाए आ रास्त जावाक लगे किंतु किछि दूर से रास्तार आग को जीवापर एक अघटन घटि जाए। गोटे लोक अचानक केड़ू कार सामना को आसी जाए आ कार खूब जोर बाड़े हो जाए और किछि दूर से फिंगी हुई छिटिकी पड़े। ये सब से आखि भी छुलाके घटि जाए किंतु ड्राइवर गाड़ी ब्रेक दिए ना आसी था समस्त लोक भी कहती कि चल एठ जल्दी पलैवा कहीं से रास्ता एकदम सुनसान थाए दूर दूर पर्यंत कहीं कुआड़े भी नजर आसन था केवल थाए तो चारिआड़ खाली बड़ बड़ गछलता और घंच जंगल तेणु से अटकवाटा उचित मन कले बिना यह चिंता करी कि जो लोग कारे बाड़ी होगला से मला कि बंचला से आग को चली जाती किसी समय बाद से बाहर मंडपर भी पहुँची जाती से देखे लगुन थाए से सह जमी कि घटी बोली समस्ते एकदम नॉर्मल था। बाहर कार्य संपन्न हुए बाहर सर सर सका पूरा 5टा बाजि जाए एवं भी सबकि सामान्य थाए धीरे धीरे सबू बरजात्री सका 10टा सुधा निज निज गाड़ी बस घर को भी चली आसती किंतु बर गाड़ी सेठ झीओ विदा कम सारी फेरला बेलू संध्या प्राय 7टा बाजि जाए। घर को फेरिया समय से मैंने चिंता करती कि से रास्तार फेरबे ना जो से आक्सीडेट हो जाता आउठे से गोटे लोक गाड़ी में बाड़ी तेणु से चिंता करती एथर से हाइवे किंतु जमी से मोड़े पहुँचती जोठू से हाइवे धरवार थाए अचानक से गाड़ी खराब हो जाए। यह देखी से मनरे एक अजा डर पशि जाए कहीं से ही रास्ता थाए जोठार घटना घटी तापर ड्राइवर गाड़ी तल को ओल्लाए चेक करे कि गाड़ी एक्चुअली कौन सेतेबेले से नजर सामनार रास्ता आड़े पड़े आउ सामना रास्ता रे से माने जहाँ सब भी देखा को पाती ताहा देखी से होश ही उड़ी जाए। सामना रास्ता रे 5-6 जन लाल साड़ी पिंधा नववधू गोटे लाश को घेरी करी बस था आउ मुंडो पिटी पिटी जोरे कान था। यह देखी गाड़ी रु आउ किछि लोक बाहर को बाहर आउ समस्ते मिसी से लाश आड़ को जीवा को लागंती सेठी पहुँची से माने से स्त्री लोक पचारंती ये कौन है प्रश्न से जो जवाब आसे ताहरी चकित कर दिए। से भर गोटे स्त्री लोक कहे कि काली रात्रि या कोई मारिदे चली जाने से माने परस्पर मुह को चाहे लगती किंतु से बुझापन थाए
ଏ କାଲି ରାତିରୁ ଆଜି ରାତି ପର୍ଯ୍ୟନ୍ତ ଏମାନେ ଏଠି କରୁଛନ୍ତି କ'ଣ ଏ ମଲାବଡ଼ିଟାକୁ ଧରିକି? ପରନ୍ତୁ ଏ କଥା ପଚାରିବାକୁ ସେମାନଙ୍କର ସାହସ ହେଉନଥାଏ, ତେଣୁ ସେମାନେ ତାଙ୍କ ଗାଡ଼ି ପାଖକୁ ଚାଲି ଆସନ୍ତି। ଆଉ ଗାଡ଼ିରେ ବସିଥିବା ସମସ୍ତ ଲୋକଙ୍କୁ ସେଠିକାର ନଜାରା କୁହନ୍ତି କି ସେଠି ଆକ୍ଚୁଆଲି ଚାଲିଛି କ'ଣ। ଏହା ଶୁଣି ଗାଡ଼ିରେ ବସିଥିବା ସମସ୍ତ ଲୋକ ଏକଦମ ଭୟଭୀତ ହୋଇଯାଆନ୍ତି, କାହିଁକିନା ପ୍ରଥମରେ ତ ରାସ୍ତା ଏକଦମ ପୁରା ଶୂନଶାନ ଥାଏ, ଆଉ ତା ଉପରେ ଆଗରେ ପାଞ୍ଚ ଛଅଟା ସ୍ତ୍ରୀ ଲୋକ ଗୋଟେ ଲାସ୍କୁ ଧରି ଏକ ବିକଟାଳ ରଡ଼ି କରି କାନ୍ଦୁଥାନ୍ତି। ଚାରିପାଖର ନଜାରା ଏକଦମ ପୁରା ଭୟାନକ ଥାଏ, ଆଉ ତା ଉପରେ ସେମାନଙ୍କ କାର୍ ଷ୍ଟାର୍ଟ ହେବାର ନାଁ ହିଁ ଧରିନଥାଏ। ସେତେବେଳେ ଅଚାନକ କାର୍ରେ ବସିଥିବା ନବବଧୂ କାହିଁକି ଜୋର ଜୋରେ କାନ୍ଦିବାକୁ ଲାଗେ, ଆଉ ସିଧା ଗାଡ଼ି ଓହ୍ଲାଇ ସେଇ ଡେଡ଼ବଡ଼ି ଆଡ଼କୁ ଦୌଡ଼ିବାକୁ ଲାଗେ। ଏହା ଦେଖି ସେମାନେ ସମସ୍ତେ ଆଚମ୍ବିତ ହୋଇଯାଆନ୍ତି, କିନ୍ତୁ ତାପରେ ସେମାନଙ୍କ ସହ ଯାହା ସବୁ ଘଟିଯାଏ ତାହା ଆହୁରି ଅଧିକ ଭୟଙ୍କର ଥାଏ। ସେ ନବବଧୂ ସେ ଲାସ୍ ପାଖରେ ପହଞ୍ଚି ଜୋର ଜୋରେ ଚିତ୍କାର କରିବାକୁ ଲାଗେ, ଆଉ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗେ ଏବଂ ପାଟି କରି କହେ, ଇଏ ମୋ ସ୍ୱାମୀ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ସେମାନଙ୍କୁ ବୁଝାପଡ଼ନଥାଏ କି ପ୍ରକୃତରେ ଏସବୁ ହେଉଛି କ'ଣ, ତେଣୁ ବରପିଲା ଗାଡ଼ିରୁ ବାହାରକୁ ବାହାରେ ଆଉ ତା ନବବିବାହିତା ସ୍ତ୍ରୀ ପାଖକୁ ଯାଇ ତାକୁ ସେଠୁ ଟାଣି ଟାଣି ଆଣିବା ପାଇଁ ଚେଷ୍ଟା କରେ, ଆଉ ତାକୁ କହେ କି ଇଏ ତୁମ ସ୍ୱାମୀ ନୁହଁ, ମୁଁ ତୁମ ସ୍ୱାମୀ, ତୁମେ ଏଠୁ ଜଲ୍ଦି ଚାଲ। କିନ୍ତୁ ସ୍ୱାମୀ ସେଠୁ ଗୋଟେ ଇଞ୍ଚ ବି ଟସମସ୍ ହେଉନଥାଏ। ସେମାନେ ବୁଝିପାରୁନଥାନ୍ତି ଅଚାନକ ସ୍ୱାମୀର ହେଲା କ'ଣ, ସେ ଏମିତି ବିହେଭ୍ କାହିଁକି କରୁଛି, କାହିଁକି ସେ ଲାସ୍କୁ ତା ସ୍ୱାମୀ ବୋଲି କହୁଛି। ପରନ୍ତୁ ଏସବୁର ତ ଗୋଟେ କଥା ସଫା ସଫା ବୁଝା ପଡ଼ିଯାଉଥାଏ କି କିଛି ତ ଗୋଟେ ବହୁତ ବଡ଼ ଗଡ଼ବଡ଼ି ହୋଇଯାଇଛି। ବର ତା କନ୍ୟାର ହାତ ଧରି ଜୋର କରି ତାକୁ ଟାଣି ଟାଣିକି କାର୍ ପାଖକୁ ନେଇକି ଆସୁଥାଏ, କିନ୍ତୁ କନ୍ୟା ଗୋଟେ ଝଟକାରେ ବରର ହାତକୁ ଛାଟି ପୁଣି ସେ ଲାସ୍ ପାଖକୁ ଦୌଡ଼ିଯାଏ, ଆଉ ସେ ଲାସ୍କୁ ଜୋର କରି କୁଣ୍ଢେଇ ନିଏ, ଆଉ ତା ଦୁଇ ହାତରେ କୋଳେଇ ନେଇ ସେମାନଙ୍କ ଗାଡ଼ି ଭିତରେ ଆଣି ଧୋଇଦିଏ। ଏହା ଦେଖି ସମସ୍ତ ଲୋକ କାଫି ଜୋରରେ ଭୟଭୀତ ହୋଇଯାଆନ୍ତି, କାହାକୁ କିଛି ବୁଝାପଡ଼ନଥାଏ କି ଏସବୁ ପ୍ରକୃତରେ ହେଉଛି କ'ଣ। ଏବେ ସେ ପାଞ୍ଚ ଛଅ ଜଣ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ବି ଆସି ସେମାନଙ୍କ କାର୍ର ଚାରିପାଖେ ବୁଲି ବୁଲି କାନ୍ଦିବା ଲାଗୁଥାନ୍ତି। ସେତେବେଳେ ବରପିଲା ରାଗିଯାଇ ସେ ଡେଡ଼ବଡ଼ିକୁ କାର୍ ଉଠାଇ ବାହାରକୁ ଫିଙ୍ଗି ଦିଏ, ଆଉ ସମସ୍ତ ଲୋକ ଜୋର କରି ସ୍ୱାମୀକୁ ଗାଡ଼ିରେ ବସେଇ ନିଅନ୍ତି, ଆଉ ପୁନର୍ବାର ଗାଡ଼ି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରନ୍ତି। ତ ସୌଭାଗ୍ୟବଶତଃ ଏବେ ଗାଡ଼ି ଷ୍ଟାର୍ଟ ହୋଇଯାଏ, ଆଉ ସେମାନେ ସେଠୁ ତୁରନ୍ତ ଆଗକୁ ବାହାରି ପଡ଼ନ୍ତି। ଫେରିବା ସମୟରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଅଙ୍କି ମାରୁଥାଏ କି ପ୍ରକୃତରେ ଏସବୁ କ'ଣ ଥିଲା, ଆଉ ସେ ଡେଡ଼ବଡ଼ି କାହାର ଥିଲା ଯାହାକୁ ଧରି ଛଅ ଛଅଟା ସ୍ତ୍ରୀ ଲୋକ ଏକସଙ୍ଗେ କାନ୍ଦିବା ଲାଗିଥାନ୍ତି। ଏସବୁ ଭିତରେ ଏବେ ବି ସ୍ୱାମୀ କାର୍ ଭିତରେ ବସି ଭୋ ଭୋ ହୋଇ କାନ୍ଦୁଥାଏ, ଆଉ ବାକି ସମସ୍ତେ ତାକୁ ଦେଖି ପୁରା ଡରିକି ଥାନ୍ତି। ସ୍ୱାମୀର କାନ୍ଦି କାନ୍ଦି ଆଖି ପୁରା ଲାଲ ଦେଖାଯାଉଥାଏ, ଆଉ ତାର ହାଲ ପୁରା ବେହାଲ ହୋଇସାରିଥାଏ, ଯାହାଫଳରେ ସେ ଗାଡ଼ି ଭିତରେ ହିଁ ବେହୋସ ହୋଇଯାଏ। ତାପରେ କିଛି ଘଣ୍ଟା ଲମ୍ବା ସଫର ପରେ ବରଗାଡ଼ି ଆସି ନିଜ ଘରେ ପହଞ୍ଚିଯାଏ। ଘରେ ନବବଧୂର ସ୍ୱାଗତ ଖୁବ୍ ଆଡ଼ମ୍ବର ସହକାରେ କରାଯାଏ, ଆଉ ତାକୁ ଘର ଭିତରକୁ ପାଛୋଟି ନିଆଯାଏ। ସେହିଦିନ ରାତି ତିନିଟା ବେଳକୁ ଅଚାନକ ସ୍ୱାମୀ ନିଦରୁ ଉଠେ, ଆଉ ଜୋର ଜୋରରେ କାନ୍ଦିବାକୁ ଲାଗେ, ଆଉ କହିବାକୁ ଲାଗେ କି ମୋ ସ୍ୱାମୀ ମରିଗଲା। ଏହା ଦେଖି ସୁରେଶ, ଯିଏକି ବର ପିଲା ଥାଏ, ପାଟି କରି ଘରର ବାକି ସଦସ୍ୟଙ୍କୁ ନିଦରୁ ଉଠାଏ। ରାତି ଅଧରେ ଅଚାନକ ସୁରେଶର ପାଟି ଶୁଣି ଘରର ବାକି ସଦସ୍ୟଙ୍କ ନିଦ ଏକଦମ ଭାଙ୍ଗିଯାଏ, ଆଉ ସମସ୍ତେ ଦୌଡ଼ିଯାଇ ତା ରୁମ୍ରେ ପହଞ୍ଚନ୍ତି। ତ ସ୍ୱାମୀ ସେତେବେଳକୁ ବେଡ଼୍ରେ ବସି ଜୋର ଜୋରରେ କାନ୍ଦୁଥାଏ, ଆଉ କାନ୍ଦି କାନ୍ଦି ବାରମ୍ବାର କହୁଥାଏ କି ମୋ ସ୍ୱାମୀ ମରିଗଲା।
ଏହା ଦେଖି ସେମାନେ ବୁଝିସାରିଥାନ୍ତି କି ଏହା ଉପରେ ନିଶ୍ଚୟ କୌଣସି ଭୂତପ୍ରେତର ସାୟା ରହିଛି, ଯିଏକି ଏହାର ଆତ୍ମାକୁ ତା କବ୍ଜାକୁ ନେଇସାରିଛି। ତାପରେ ସେମାନେ ସୁମିକୁ ନେଇ ଜଣେ ମହାନ ତାନ୍ତ୍ରିକ ପାଖକୁ ଯାଆନ୍ତି, ଯିଏକି ସୁମିକୁ ଦେଖୁ ଦେଖୁ କହେ କି ଯେଉଁଠି ତୁମର ଦୁର୍ଘଟଣା ଘଟିଥିଲା ସେଇଠି ପ୍ରଥମ ରହି ଗୋଟେ ଲୋକର ମୃତ୍ୟୁ ଘଟିସାରିଛି, ଆଉ ତୁମେମାନେ ସେ ରାସ୍ତାରେ ଯାହା ସବୁ ବି ଦେଖିଲ ସେସବୁ କିଛି ବି ସତ୍ୟ ନଥିଲା, ବରଂ ତୁମ ମନର ଭ୍ରମ ଥିଲା। ସେ ଗୋଟେ ଆତ୍ମାର ମାୟାଜାଲ ଥିଲା ଯିଏକି ତୁମ ରୂପ ନେଇ ଆସିଥିଲା, ଆଉ ସେ ଆଗ ଅପେକ୍ଷା ବହୁତ ଶକ୍ତିଶାଳୀ ବି ହୋଇଯାଇଛି, ଯିଏକି ଏବେ ତ ସ୍ତ୍ରୀକୁ ତା ସାଥିରେ ନେଇଯିବାକୁ ଚାହୁଁଛି। ଯଦି ଏଥିରୁ ତୁ ତ ସ୍ତ୍ରୀକୁ ରକ୍ଷା କରିବାକୁ ଚାହୁଁଛୁ ତ ତତେ ସେ ଲୋକର ଡେଡ଼ବଡ଼ିକୁ ଖୋଜି ତାର ଅନ୍ତିମ ସଂସ୍କାର କରିବାକୁ ହେବ। ତତେ ଆଉ ଥରେ ସେ ଜାଗା ଉପରକୁ ଯିବାକୁ ପଡ଼ିବ। କିନ୍ତୁ ମନେ ରଖ, ହୁଏତ ତତେ ଏଥର ୟାଠାରୁ ବି ଅଧିକ ଅଜବ ଅଜବ ଭୟାନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ତୁ ଏସବୁରେ ଜମାରୁ ବି ଧ୍ୟାନ ଦେବୁ ନାହିଁ। ସେହି ରାସ୍ତାର ଆଖପାଖରେ ତା ଡେଡ଼ବଡ଼ି ପୋତା ଯାଇଛି, ସେଇଠୁ ତାକୁ ବାହାର କରି ତତେ ପଡ଼ିବାକୁ ପଡ଼ିବ, ନହେଲେ ଏବେଠୁ ହିଁ ତୁ ତ ସ୍ତ୍ରୀକୁ ଭୁଲି ଯା। କାହିଁକିନା ଯଦି ତୁ ଏସବୁ ନ କରୁ ତାହେଲେ ସେ ତୋ ସ୍ତ୍ରୀକୁ ନିଶ୍ଚୟ ତା ସାଥିରେ ନେଇକି ଚାଲିଯିବ। ତା ପରଦିନ ସୁରେଶ ଓ କିଛି ଲୋକ ଏକାଠି ମିଶି ସେ ରାସ୍ତାରେ ଯାଇ ପହଞ୍ଚନ୍ତି, କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କ ସହ ଯାହା ସବୁ ଘଟିଯାଏ ତାହା ଆହୁରି ଅଧିକ ଭୟାନକ ଥାଏ। ସେମାନେ ଦେଖନ୍ତି କି ଏବେ ବି ସେ ଲାଶ ସେଇଠି ପଡ଼ିଛି, ଆଉ ପାଞ୍ଚ ଜଣ ସ୍ତ୍ରୀ ଲୋକ ଏବେ ବି ତା ଚାରିପାଖରେ ବସି କାନ୍ଦୁଛନ୍ତି। କିନ୍ତୁ ସେ ତାନ୍ତ୍ରିକର କହିବା ମୁତାବକ କି ତତେ ସେଠି ଯାହା ସବୁ ନଜର ଆସିବ ତୁ ତା ଉପରେ ଜମାରୁ ବି ଧ୍ୟାନ ଦେବୁ ନାହିଁ, ତୁ ତ କାମ କରିକି ହିଁ ଫେରିବୁ। ତେଣୁ ସେମାନେ ସେ କଥାରେ ଧ୍ୟାନ ନଦେଇ ସେ ଆକ୍ସିଡେଣ୍ଟ ହୋଇଥିବା ଜାଗା ଉପରକୁ ଯାଆନ୍ତି, ଆଉ ତା ଆଖପାଖର ଭୂମିକୁ ଖୋଳିବାକୁ ଲାଗନ୍ତି। ପାଖାପାଖି ପ୍ରାୟ 2-3 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ସେ ଲାଶ ମିଳିଯାଏ, କିନ୍ତୁ ଯେମିତି ସେମାନେ ସେ ଲାଶକୁ ଉପରକୁ ଆଣନ୍ତି ସେମିତି ଚାରିପାଖର ବାତାବରଣ ଭିତରୁ ଏକ ଭୟାନକ କ୍ରନ୍ଦନର ଆବାଜ ଶୁଣାଯାଏ, ଯାହାକି ପୁରା ବାୟୁମଣ୍ଡଳରେ କମ୍ପନ ସୃଷ୍ଟି କରୁଥାଏ। ଏହା ଶୁଣି ସେମାନେ କିଛି ସମୟ ପାଇଁ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଫଟାଫଟ ସେମାନେ ଗାଡ଼ିରୁ କେରୋସିନ ବାହାର କରି ସେହି ଡେଡ଼ବଡ଼ିକୁ ସେଇଠି ପୋଡ଼ି ଦିଅନ୍ତି। ଡେଡ଼ବଡ଼ିକୁ ଜାଳି ସାରିବା ପରେ ସବୁକିଛି ଏକଦମ ସାମାନ୍ୟ ହୋଇଯାଏ, କିନ୍ତୁ ଏବେ ବି ସେମାନଙ୍କ ଡର ସେମାନଙ୍କର ପିଛା ଛାଡ଼ିନଥାଏ। ସେମାନଙ୍କୁ ଲାଗୁଥାଏ କି ଏବେ ବି ଯେମିତି ରାତିରେ କେହି ତାଙ୍କ ବେଡ୍ ଉପରେ ଚାଲୁଛି, ଆଉ ଏବେ ବି ସୁମି ବେଳେବେଳେ ରାତି ଅଧରେ ହଠାତ୍ ଚମକି ପଡ଼ି ନିଦରୁ ଉଠି ବେଡ଼୍ରେ ବସିଯାଉଛି। ତାପରେ ସେମାନେ ପୁଣି ସେହି ତାନ୍ତ୍ରିକ ପାଖକୁ ଯାଆନ୍ତି, ତ ସେ ତାନ୍ତ୍ରିକ ଏହାର ଉପାୟ ସଦୃଶ ଏକ ମନ୍ତ୍ରିତ ତାବିଜ ଏମାନେ ଦୁଇଜଣଙ୍କ ହାତରେ ବାନ୍ଧିଦିଏ, ଆଉ କେବେ ବି ସେ ତାବିଜକୁ ହାତରୁ ନ ଖୋଲିବା ପାଇଁ ଏମାନଙ୍କୁ ଅନୁମତି ଦିଏ, ଏବଂ ତା ସହ ଘରେ ଏକ ଶାନ୍ତି ପୂଜା କରିବା ପାଇଁ ଏମାନଙ୍କୁ କହେ। ତାପରେ ଏମାନେ ତାନ୍ତ୍ରିକର କହିବା ମୁତାବକ ଘରେ ଏକ ଶାନ୍ତି ପୂଜାର ଆୟୋଜନ କରନ୍ତି ଓ ସେ ଗାଡ଼ିକୁ ବିକି ମଧ୍ୟ ଦିଅନ୍ତି ଯେଉଁଥିରେ ସେଦିନ ରାତିରେ ସେ ଆକ୍ସିଡେଣ୍ଟ ହୋଇଥିଲା। ଏସବୁ ପରେ ଧୀରେ ଧୀରେ ସେମାନଙ୍କ ଜୀବନରେ ସବୁକିଛି ସାମାନ ହେବାକୁ ଲାଗେ, ଆଉ ସୁରେଶ ଓ ସୁମି ଉଭୟ ଏକ ନୂଆ ଜୀବନ ଆରମ୍ଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକି ଆମ ସହ ସେୟାର କରିଥିଲେ ବିଦ୍ୟାଧର ବାବୁ। ଯଦି ଆଜିର ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।